सब्सक्राइब करन्तु ओडिया ऑनलाइन चैनल को बेल आइकन को मध्य क्लिक करन्तु जहाँ फल आमर प्रत्येक वीडियो सर्वप्रथम पाई परिबे। हरिओम फ्रेंड्स, ओडिया ऑनलाइन चैनल रे आपनन को स्वागत। शुभ सकाळ। तो आज आम आपन को आपनकर दैनिक राशिफल कहवाकू जाऊँ। यही जो राशिफल आम आपको कहवाक जाऊँ यह ग्रह मान साधारण गणना जहाँ को ज्योतिषशास्त्र में ग्रह मान गोचर नाम जना जाए यह मुख्यतः चंद्रदेव गोचर उपर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कहवाक जाऊँ। आज 5 जुलाई 2019 दिन शुक्रवार, आषाढ़ मास शुक्लपक्ष मिथुन 21 दिन, आज तिथि और नक्षत्र तृतीय दिवा 3:56 पर्यंत, अश्लेष नक्षत्र रात 12:40 पर्यंत, कर्कट चंद्र रात 12:40 पर्यंत। आज कर्कट और मकर राशि मान घात चंद्र, बिछ धनु और मीन राशि मान घात बार। आज शुभ बेला दिवा 6:49 दिवा 4:43 पर्यंत, अपराह 6:49 रात 7:38 पर्यंत, रात 2:20 रात 5:10 पर्यंत। निषेध खाद्य आज पोटल और दिवा 3:56 पर मूलाभक्षण निषेध। तो मेष ठार आरंभ कर मीन राशि व्यक्ति कौन कही थाए आज आपणकर राशि कौन कही थाए आज आपणकर ग्रह नक्षत्र और आज आपंक एपरी के उपाय करने आवश्यक जहाँफल आज आपणकर दिन की अत्यंत शुभ सब्यस्त हो क्रम सब प्रथम आसतु जाना मेष राशि विषय। आज दिन की आपण लगे उत्तम रहा। आज दिन में आप कर्मतत्पर हे, प्रत्येक कार्य सुचारू रूपे तुलाइबे, देह सुस्थ रनोबल दृढ़ रफिस् जावा बाटर मित्र सहित भेट हो पाए, आपणक जीवन लगे किसी खास सुजोग मिलपे, इष्टदेव प्रति आस्था बढ़ महिला दान धर्म प्रति मन बढ़ पारिवारिक जीवन सुख शांति कटो पाने श्रृंखलित हो पड़ोशी सुसंपर्क रवसायर लाभ आशानुरूप होजर कथा को स्पष्ट भाव कहतु और अन्न कथ गुरुत्वर सहित शुणु सफल रे। सफलता प्राप्ति आज आप कठिन कठिन पिश्रम करने तत्पर रे और भाग्यर सहयोग कारण आज आपण सफलतार संभावना अधिक ही रहा। धन रोजगार नुआ योजना आज आप प्रस्तुत करपारती कि महत्वपूर्ण विषय में भल प्रगति देखिपारे। आज संपूर्ण दिन की मन में प्रसन्नता रहा और लोक मैंने आपण आखपाख रहा पसंद करेंगे। तेज आज दिन की आप शुभमय करने नाली रंगर जंदा कि पिंपुड़ी को चीनी कि गुड़ खावाक दिंतु यह आपण शुभ सब्यस्त होबासंतु। वृष राशि विषय जाना देह और मन भल रत्येक कार्य सफलता प्राप्त करेंगे, परिवार में सुख शांति उपलब्ध हो, आय पूर्व भेत्र में भाग्य आपण देव जहाँ भी कम करेंगे निश्चित सफलता पाए। अफिस कहार प्रति आकर्षित अनुभव करपारती, विदेश जावा लोक शुभखबर प्राप्त करेंगे, छात्र छात्री मैंने पढ़ापढ़ी शुभफल प्राप्त करेंगे, बैंक और बीमा कर्मचारी आज दिन की उत्तम सब्यस्त हो, कौन से महत्वपूर्ण सत्य आज आपण उजागर हो पाए, किसी नुआ अनुभव भी आज आपन को मिल पाए, कौन विशेष कार्य को नहीं आज आप बहुत उत्साहित रही पारती, कौन उच्च अधिकारी साक्षात आज आपण शुभ सब्यस्त हो, व्यावसायिक दृष्टिकोण आज संपूर्ण दिन की आपण अनुकूल ही रोज। आज आपण अन्य निजर कथा को सहज भाव में कहते तो जो कार्य भी अनेक दिन चिंता करो आज करें। क्यारियर क्षेत्र में आगक बढ़िवार प्रयास सफल हो पाए, धार्मिक कार्य रुचि बढ़ आर्थिक पक्ष आपण मजबूत रोज। तेज आज दिन की आप शुभमय करने कौन एक धला रंगर गाई को रुटी खावाक दिंतु यह आपण शुभ ही रोज। एवं आसतु मिथुन राशि विषय जाना शरीर सुस्थ और मन प्रफुल्ल रम क्षेत्र में उच्च आशा नहीं कर्म संपादन करेंगे, आशा फलवती हो। आज आपण निजर ऊर्जा को ठीक रूपे व्यवहार करें, लगि रही समस्या समाधान हो, चाकरी वृत्ति में आशाजनक फल पाए, आय सामान्य वृद्धि पाव, पारिवारिक जीवन सुख शांतिपूर्ण रड़ोशी संपर्क भल र, कोर्ट कचेरी कार्य सुरखुरी संपन्न हो, महिला अल्प खर्ची स्वभाव रे, विद्यार्थी मान दिन की शुभंकर सब्यस्त हो, व्यवसाय लाभप्रद हो, परिवार सहित किंबा सांगसाथी भल भोजन करार सुजोग मिल, कर्म क्षेत्र में सहकर्मी मानु सहयोग प्राप्त करेंगे, अधिकारी भी आज आपण प्रसन्न रे, विशेषकर कार्यालय आज आपण विचार को विशेष महत्व दिज्व, वरिष्ठ अधिकारी आज आपण कथार सहमत हे, तो प्रत्येक दृष्टि आज दिन की आपण उन्नति ही आनीकर आसुच्छे। आज दिन की आप शुभमय करने घर बाहर समय रक्तवर्णर चंदन कपाल लग जा आरंभ करूँ यह आपण शुभ ही रोज। एवं आसतु कर्कट राशि विषय जाना किसी आशा और किसी निराशा भितर आज दिन की कटो। आज दिन की आपण लगे अर्थ व्यय दिन रोज, आय कम रय अधिक रोसी मुहर पड़ क्षतिग्रस्त हो पारती, पौतृक संपत्ति को नहीं किसी अशांति देखाईपे, पूर्व योजना अनुजाई कार्य करिवार बाधा उपजिबो, कौनसी एक कथा को नहीं दिन अधिकांश समय चिंतित रही पारती, आज किसी लोक अवॉइड करके किसी लोक आपणार करने को पड़ो, किसी लोक विरोधी हे और किसी लोक सपक्षवादी भी रे, पारिवारिक जीवन में
ଅସନ୍ତୋଷର ବାତାବରଣ ଅଧିକ ନ ରହିଲେ ବି ଆପଣ ଅଯଥାରେ କିଛି ମାନସିକ ଅଶାନ୍ତି ନେଇପାରନ୍ତି। ଆପଣ କିଛି କଥା ପାଇଁ ସଂକଳ୍ପବଦ୍ଧ ହେବେ, ନିଜକୁ ଏକ ଭଲ ରୁଟିନ୍ ଭିତରେ ରଖିବାକୁ ଚେଷ୍ଟା କରିବେ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆଜି ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗଟି ଭଲ ରହିବ, ଧନ ରୋଜଗାରରେ ବୃଦ୍ଧି ଘଟିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ, ବ୍ୟାପାରୀମାନେ ବ୍ୟାପାରରେ ଉନ୍ନତି ପାଇଁ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଜଗି ରଖି କିଛି କହିବାର ଆବଶ୍ୟକତା ରହିଛି, କାରଣ ଆପଣ କିଛି ଭୁଲ କଥା କହିପାରନ୍ତି ଯାହା ଆପଣଙ୍କର ସମସ୍ୟାକୁ ବଢ଼ାଇପାରେ। ତେବେ ଆଜି କର୍କଟ ରାଶିରେ ଘାତଚନ୍ଦ୍ର ଭୋଗ ହେତୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ, କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ କରନ୍ତୁ ନାହିଁ ଓ ଯେତେଦୂର ସମ୍ଭବ ଆଜି ଆପଣ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅର ଦୀପଟିଏ ଘରର ଐଶାନ୍ୟ କୋଣରେ ଜଳନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ଆପଣ ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ, ଶରୀର ଆରୋଗ୍ୟ ଓ ମନ ଭଲ ରହିବ, ନିଜର ମିଷ୍ଟ ବ୍ୟବହାରରେ ସବୁ କାମ କରିବେ, ଘରକୁ ବନ୍ଧୁ ଆସିବା ଯିବା ଲାଗି ରହିବ, କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ, ଆୟ ଭଲ ହେବ, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ, ଜୀବନସାଥୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ, ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ, ବ୍ୟବସାୟ ଲାଭପ୍ରଦ ରହିବ, କାର୍ଯ୍ୟକ୍ଷେତ୍ରରେ କରିଥିବା ଯୋଜନା ଗୁପ୍ତ ରଖନ୍ତୁ, ଅନ୍ୟଥା ଅନ୍ୟମାନେ ତାହାର ଫାଇଦା ନେବେ। ବିବାହିତଙ୍କ ଲାଗି ଆଜିର ଦିନଟି ଆନନ୍ଦମୟ ରହିବ, ଶରୀର ସୁସ୍ଥ ଓ ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ, ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହର ସହ ସମ୍ପାଦନ କରିବେ, ଭାଗ୍ୟର ସହଯୋଗ ପ୍ରାପ୍ତ ହେବ ଯେଉଁଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ, ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିପାରେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଏକ ନାଲି ରଙ୍ଗର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ମନ ବେଶ ଉତ୍ଫୁଲ୍ଲ ରହିବ, କର୍ମତତ୍ପରତା ବୃଦ୍ଧି ପାଇବ, ଚାକିରିରେ ଉନ୍ନତି ହୋଇପାରେ, ସନ୍ତାନଙ୍କ ପକ୍ଷରୁ ସୁଖଦ ସମାଚାର ମିଳିବ, ଘରକୁ କୌଣସି ସମ୍ପର୍କୀୟ ଆସିପାରନ୍ତି। ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ, ଧନପ୍ରାପ୍ତିର ପ୍ରବଳ ଯୋଗ ରହୁଛି, ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ, ବୈବାହିକ ଜୀବନ ଆନନ୍ଦମୟ ରହିବ, ସେବା ପୂଜା ପାଇଁ ମନ ବଳିବ, କର୍ମକ୍ଷେତ୍ର ଆନନ୍ଦଦାୟକ ରହିବ, ଆୟ ଭଲ ହେବ, ସୁଖବର ପ୍ରାପ୍ତ ହେବ, ପାରିବାରିକ ବୁଝାମଣା ଭଲ ରହିବ, ଛାତ୍ରଛାତ୍ରୀମାନେ ପାଠ ପ୍ରତି ଧ୍ୟାନ ଦେବେ, ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭଫଳ ପାଇବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳ ରହିବେ, ଆର୍ଥିକ ସ୍ଥିତି ମଜବୁତ ହେବ, ପାରିବାରିକ ଜୀବନରେ ସୁଖ ସୁବିଧା ବୃଦ୍ଧି ହେବ, ଜୀବନସାଥୀଙ୍କଠାରୁ କିଛି ଉପହାର ବି ମିଳିପାରେ, ଛାତ୍ରଙ୍କର ଲେଖାପଢ଼ା ପ୍ରତି ଆଗ୍ରହ ବଢ଼ିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିନ୍ନରମାନଙ୍କୁ କିଛି ଦାନ କରନ୍ତୁ, କିମ୍ବା ଯଦି କିନ୍ନର ନ ମିଳନ୍ତି ତ ଦିନଦୁଃଖୀଙ୍କୁ କିଛି ସାହାଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଥଣ୍ଡା କଫ ଭଳି କିଛି ଶାରୀରିକ ସମସ୍ୟା ଦେଖାଦେବ, ମନ ଉଦାସ ରହିବ, ଖର୍ଚ୍ଚ ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ କାରଣରୁ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ଦେଖାଦେବ, ଜମିବାଡ଼ିକୁ ନେଇ ପଡ଼ୋଶୀଙ୍କ ସହ ବାଦବିବାଦ ଦେଖାଦେଇପାରେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ସାଧାରଣ ରହିବ, ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ଅସମର୍ଥ ହେବେ, ଆଜି ଆପଣ କ୍ରୋଧ ଓ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ କିଛି କଳହର ସମ୍ଭାବନା ମଧ୍ୟ ବନୁଅଛି, ସହକର୍ମୀମାନଙ୍କ ସହ ଅଯଥା ଯୁକ୍ତିତର୍କ ଓ ବାଦବିବାଦରୁ ଦୂରେଇ ରୁହନ୍ତୁ, ବ୍ୟବସାୟୀମାନେ କ୍ଷତିରେ ସମ୍ମୁଖୀନ ହୋଇପାରନ୍ତି, ପିଲାମାନେ ଅବାଧ୍ୟ ହେବେ, ଆଜି ଆପଣଙ୍କୁ କିଛି କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ, ସେଥିପାଇଁ ଆଜି କୌଣସି ବି ବଡ଼ ଧରଣର ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ, ଆଜି କିଛି ଏପରି କାର୍ଯ୍ୟ କରିବାକୁ ପଡ଼ିପାରେ ଯାହା ଆପଣ ପୂର୍ବରୁ କେବେ ବି ବହୁତ ହୁଏ ଭାବିନଥିବେ, ପରିବାରରେ ଅଶାନ୍ତି ବଢ଼ିବ, କୌଣସି କାର୍ଯ୍ୟରେ ବିଚଳିତ ହୋଇପାରନ୍ତି, ହାନି ଓ ଲାଭ ସମାନ ରହିବ, ପୌତ୍ରିକ ସମ୍ପତ୍ତିକୁ ନେଇ ଅଶାନ୍ତି ବଢ଼ିପାରେ, କୌଣସି ବି ଅଯଥା ଯୁକ୍ତିତର୍କରୁ ବଞ୍ଚନ୍ତୁ, ବାଦବିବାଦରୁ ଦୂରେଇ ରୁହନ୍ତୁ, କାରଣ କିଛି କଳହର ସମ୍ଭାବନା ମଧ୍ୟ ବନୁଅଛି, ସେଥିପାଇଁ ସାବଧାନ ରୁହନ୍ତୁ ଓ ବାଣୀରେ ମଧୁରତା ରଖିବାକୁ ଚେଷ୍ଟା କରନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କର ମନ୍ଦିରରେ ତୁଳସୀ ପତ୍ର ଚଢ଼ାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଚାରସେ ବିଷୟରେ ଜାଣିବା। ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ, ମନ ଭାରାକ୍ରାନ୍ତ ରହିବ, କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରି ଉଚ୍ଚ ଅଧିକାରୀଙ୍କ କ୍ରୋଧର ଶିକାର ହେବେ, ଆୟ ତୁଳନାରେ ବ୍ୟୟ ଅଧିକ ହେବ, ପାରିବାରିକ ବିଶୃଙ୍ଖଳା ଦେଖାଦେଇପାରେ, ଆଳସ୍ୟ ଦେଖାଦେବ, ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ସମ୍ପାଦନ କରିବେ, ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟ କରିବେ, କାର୍ଯ୍ୟଭାର ବଢ଼ିବ, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ, କୌଣସି ବି ଖରାପ ମିତ୍ରଙ୍କଠାରୁ ଆଜି ଆପଣ ଦୂରରେ ହିଁ ରୁହନ୍ତୁ, ନାହିଁ ତ ସମସ୍ୟା ବଢ଼ିପାରେ, ମନରେ ଦୁଃଖ ହେଲା ଭଳି କୌଣସି ଖବର ଶୁଣିବାକୁ ମିଳିପାରେ, ଧୈର୍ଯ୍ୟର ଆବଶ୍ୟକତା ଉପୁଜିବ, କାର୍ଯ୍ୟସ୍ଥଳରେ କାର୍ଯ୍ୟଭାର ବୃଦ୍ଧି ପାଇବ, ଅଯଥା ଖର୍ଚ୍ଚ ବଢ଼ିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ତେବେ କୌଣସି ବି କାର୍ଯ୍ୟକୁ କାଲିକି ରଖନ୍ତୁ ନାହିଁ ଓ ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ତେବେ ଆଜି ଆପଣ କୌଣସି ବି ପ୍ରକାରର ନିରାଶା ଭାବ ଓ ଆଳସ୍ୟକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ, ମନକୁ ଶାନ୍ତ ରଖିବେ ତ ସମୟ ଭଲ ରହିବ, ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଜଗି ରଖି ଚଳିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପୂର୍ବ ଦିଗରେ ନିଜର ଇଷ୍ଟ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନରାଶି ବିଷୟରେ ଜାଣିବା। ମନସ୍ଥ ପରେ ଦିନଟି କଟିବ, ଅନାବଶ୍ୟକ ଖର୍ଚ୍ଚ ବଢ଼ିବ, ସ୍ୱାସ୍ଥ୍ୟ ହେତୁକୁ କିଛି ସମସ୍ୟା ଦେଖାଦେବ, ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧାବିଘ୍ନ ଦେଖାଦେବ, ଘାତ ପ୍ରତିଘାତରେ ଦିନଟି କଟିବ, ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ଅସମର୍ଥ ହେବେ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ ମାନସିକ ଚିନ୍ତା ବଢ଼ାଇବ, ଗୃହରେ କିଛି ଛୋଟମୋଟ
ଗୃହକ୍ଲେଶ ଦେଖାଦେଇପାରେ, କିଛି କଳହର ସମ୍ଭାବନା ମଧ୍ୟ ରହୁଛି। ସେଥିପାଇଁ ନିଜର କ୍ରୋଧ ଓ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାମାନଙ୍କ କଳିକୁ ନେଇ ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଦେଖାଦେବ, ଧାର କରଜ ଅଧିକ ହେବ, ମୁଣ୍ଡରେ ଭାରିପଣ ରହିବ, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ସେଥିପାଇଁ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ ଓ ଯେତେ ବି ଛୋଟିଆ ରୋଗଟିଏ ହେଲେ ମଧ୍ୟ ଅବହେଳା କରନ୍ତୁ ନାହିଁ। ବ୍ୟବସାୟରେ କ୍ଷତିର ଆଶଙ୍କା ରହୁଛି, କୌଣସି ବଡ଼ ଧରଣର ନିବେଶ ଆଜି ଆପଣ କରନ୍ତୁ ନାହିଁ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କାଉ କିମ୍ବା କଳା କୁକୁରକୁ ମଧ୍ୟାହ୍ନ ଭୋଜନର କିଛି ଅଂଶ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଶାରୀରିକ ସୁସ୍ଥତା ବଜାୟ ରହିବ, କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ, ରୋଜଗାର ଉତ୍ତମ ହେବ। ଆପଣଙ୍କର ଲକ୍ଷ୍ୟ ହାସଲ ଲାଗି ଠୋସ୍ ଯୋଜନା ପ୍ରସ୍ତୁତ କରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିପାରେ, ଧର୍ମକର୍ମରେ ଆସକ୍ତି ରହିବ, ଅଫିସ ତରଫରୁ ରାଜ୍ୟ ବାହାରକୁ ଯିବାର ସୁଯୋଗ ମିଳିବ। ଛାତ୍ରଙ୍କ ଲାଗି ଦିନଟି ମହତ୍ତ୍ୱପୂର୍ଣ୍ଣ ରହିବ, ଶୁଭ ସାବ୍ୟସ୍ତ ହେବ, ମହିଳାମାନେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବେ, ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ, ବ୍ୟବସାୟରେ କାରବାର ବୃଦ୍ଧି ପାଇବ, ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ, ଦାମ୍ପତ୍ୟ ଜୀବନରେ ମଧୁରତା ରହିବ, ପରିବାରରେ ସୁଖଶାନ୍ତିର ମାହୋଲ ରହିବ, ବନ୍ଧୁ ଓ ଭାଇମାନଙ୍କ ସହଯୋଗ ପ୍ରାପ୍ତ କରିବେ, ଆପଣଙ୍କର କାର୍ଯ୍ୟକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ, ମିତ୍ରମାନଙ୍କ ସହ ସମୟ ଆନନ୍ଦଦାୟକ ରହିବ, ଧନପ୍ରାପ୍ତି ପାଇଁ ସମୟ ଶୁଭ ରହିବ, ଅବିବାହିତ ବ୍ୟକ୍ତିଙ୍କୁ କିଛି ଭଲ ବିବାହ ପ୍ରସ୍ତାବ ଆସିପାରେ। ତେବେ ଆଜି ଗୋଟିଏ କଥାର ଧ୍ୟାନ ରଖନ୍ତୁ କି କାହାକୁ ବି ଅତି ସହଜରେ ଭରସା କରନ୍ତୁ ନାହିଁ, ଧୋକା ମଧ୍ୟ ମିଳିପାରେ, ଠକାମିର ଶିକାର ହୋଇପାରନ୍ତି, ଏଥିପାଇଁ ସାବଧାନ ରୁହନ୍ତୁ। ତେବେ ଆଜି ମକର ରାଶିରେ ଘାତଚନ୍ଦ୍ର ଭୋଗ ହେତୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ, କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ କରନ୍ତୁ ନାହିଁ ଓ ଯେତେ ଦୂର ସମ୍ଭବ ଆଜି ଆପଣ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଚାଉଳ ଓ ମିଶ୍ରିର ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ମନ ପ୍ରଫୁଲ୍ଲ ରହିବ, ଶରୀର ସୁସ୍ଥ ରହିବ, ଉଚ୍ଚ ଆଶାବାଦୀ ହେବେ। ଆଜି ଆପଣଙ୍କର ହାସ୍ୟରସିକ ମନୋଭାବ ରହିବ, ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ କରିବେ, ବ୍ୟବସାୟରେ ଧନଲାଭ ହେବ, ଚାକିରିଆଙ୍କ ଲାଗି ଦିନଟି ଭଲ ରହିବ, ଛାତ୍ରଛାତ୍ରୀମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରିବେ, ସମୟର ସଦ୍ବ୍ୟବହାର କରିବେ, କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ, ଆୟ ଅନୁକୂଳ ରହିବ, ପାରିବାରିକ ଜୀବନରେ ସୁଖଶାନ୍ତି ପ୍ରାପ୍ତ ହେବ, ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ, ପରୀକ୍ଷାର୍ଥୀମାନେ ପରୀକ୍ଷାରେ ସନ୍ତୋଷଜନକ ପ୍ରଦର୍ଶନ କରିବେ, ବ୍ୟବସାୟ ଲାଭଜନକ ରହିବ, କୌଣସି ଖୁସିର ଖବର ମନରେ ପ୍ରସନ୍ନତା ଆଣିଦେବ। ଆଜି ଆପଣଙ୍କର ସ୍ୱଭାବ ନେତାଙ୍କ ପରି ରହିବ, ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ, ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କ ପାଇଁ ଲକ୍ଷ୍ୟ ସାବ୍ୟସ୍ତ ହେବେ, କିଛି ନୂଆ ମିତ୍ର ହୋଇପାରନ୍ତି, ଗୃହକୁ ବନ୍ଧୁ ଆଗମନ ହୋଇପାରେ। ଆଜି ଆପଣଙ୍କର ଭିତରେ ଆତ୍ମବିଶ୍ୱାସ ଅତୁଟ ରହିବ, ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଅନ୍ୟକୁ ପ୍ରଭାବିତ କରିବ, ଆର୍ଥିକ ସ୍ଥିତି ମଜବୁତ ହେବ। ଆଜି ଆପଣ ସମ୍ପୂର୍ଣ୍ଣ ଦିନଟି ଆତ୍ମବିଶ୍ୱାସରେ ଭରି ହୋଇ ରହିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ରାମ ନାମ ଲେଖା ହୋଇଥିବା ଏକ ଧ୍ୱଜା ହନୁମାନଜୀଙ୍କୁ ଚଢ଼ାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଦାୟିତ୍ୱବାନ ହେବେ, ସମସ୍ତ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିବେ, ଆୟ ଓ ବ୍ୟୟ ସମାନ ରହିବ। ଆଜି ଆପଣଙ୍କ ପାଇଁ ପୂର୍ବ ଦିନ ଅପେକ୍ଷା ପ୍ରତ୍ୟେକ ଦୃଷ୍ଟିରୁ ଭଲ ରହିବ, ଜୀବିକା କାମରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଆମଦାନୀ ପାଇଁ ସୁଯୋଗ ଆସିବ, ବନ୍ଧୁ ଭାଇଙ୍କ ସହଯୋଗ ପ୍ରାପ୍ତ ହେବ, ଆଇନକାନୁନ ମାମଲାରେ ଆରାମ ମିଳିବ, କୌଣସି ଗଠନମୂଳକ କାର୍ଯ୍ୟ ତୁଲାଇବେ, ମହିଳାମାନେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବେ, ଶରୀର ସୁସ୍ଥ ରହିବ ଓ ମନରେ ସମ୍ପୂର୍ଣ୍ଣ ଦିନଟି ପ୍ରସନ୍ନତା ରହିବ, ହସ ହସ ମୁହଁ ରହିବେ, ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କାରଣ କିଛି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ ଓ ନିଜର ଯତ୍ନ ନିଅନ୍ତୁ, ନିଜ ପ୍ରତି ଅବହେଳା ଆଦୌ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିବ, ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ, ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି, କର୍ମକ୍ଷେତ୍ରରେ ବାତାବରଣ ସୁଖଶାନ୍ତିପୂର୍ଣ୍ଣ ରହିବ, ସହକର୍ମୀମାନଙ୍କର ସହଯୋଗ ମାନସିକ ଶାନ୍ତି ପ୍ରଦାନ କରିବ, ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଭାବରେ ସମ୍ପାଦନ କରିବେ ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଆପଣଙ୍କ ଉପରେ ପ୍ରସନ୍ନ ରହିବେ, ବ୍ୟାପାରୀମାନଙ୍କୁ ଧନଲାଭର ସୂଚନା ରହୁଅଛି। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଓମ୍ ହଂ ହନୁମତୟେ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ ଅବଶ୍ୟ କରନ୍ତୁ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନ୍ଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।